ଘିନ୍ଦା ତାକଡ଼ ତା ଘିଣିନ୍ଦା ଏ ଦଦା ବହୁ ଗୁରେ ଘିନେଇ କରୁଛନ୍ ବୋ ଜାନବୁ ପରେ ଏ ବୁଆ କାଣା ଘିନେଇ କରୁଛେ ବାବୁଠି ଏ ଭଗବାନ ମୋର ମାର ପେଟ ଫଟେଇ କରି ମୁଇଁ ବାହାରଲା ଦିନୁ ଏତକି ବଡ଼ ଲିଷ୍ଟ ନାଇଁ ଦେଖି ବୁଠି ଇଟା ଆଣିଦେବୁ ପରେ ଲେସୁନ 10 କେଜି ରୁଇବାର ଲାଗି ଆର ଖାଇବାର ଲାଗି ଲେସୁନ ରେଟ ଦେଖି କରି ମୋର ପିଛା ଦୁଖଉଛେ ଲିଷ୍ଟ ଥାଉ ଏତକି ପଡ଼ଦେ ସବୁ ଆଣିଦେବୁ ବୋ ହଗି ଗଲା ବେଲେ ମହିନାରେ ଧରି କରି ଯିବ ଯଦି ଅଠା ମିଠା ଲାଗଲା ବସିକିରି ଦେଖବ କିଆ ବାତ ଆଜ୍ଞା ମୁଇଁ ତମର କଥା ମାନମି ହଉ ଆଚ୍ଛା ବୁଠି ତମର ଦଦା ବରୁ ଗିଆ କେନକେ ଗଲା ଗୋ ହେ ଦେବ ଦେବ ମହାଦେବ ମୋର ଦଦା ମଲେ କୋନା ଖାଇବ ମୁଇଁ ଆମର ଗାର ବାବା ହେଲି କେ କମ କମ ଖାଇଲେ ମୋଟା ହେଇ ଯାଉଛ ଏ ଦିନ କ ଥରେ ଲେଖା ଖାଉଛେ ଆଜ୍ଞା ଫର୍ବ ମୋଟା ହେଇ ଯାଉଛେ କଣା କୁଳେ ମୁଇଁ ଖୁକମି ଆଜ୍ଞା ମତେ ଉପେଟେ ଦିଅ ଆବୋ ଆଜୁ ନା ଖାତୁଇ ଏ ଶୁନ ଯେ ଶୁଖବାର ଲାଗି ଚାହୁଁଛ ଦେଖ ତ ଭାତ ଭୁତି ନା ଖ କିଛି ନା ଖ ଖାଲି ଫୋପଡା ଏତକି ମୋଟା ହେଇଥିଲେ ମୁଇଁ ମୋର ଶିକାର ମାନ ଭିଜକି ଭିଜକି କରି ପୁରା ଥିଲା ବୋ ତୁ ମୋଟା ହେଇଥିଲୁ ର ଶିକାର କାହିଁ ଗଲା ଫୋପଡା ଲିଆ ଖାଇ ଖାଇ ପୁରା ଦେଖ ତ ହିରୋ ଭଳିଆ ଦିଶୁଛେ ଆମର ବାବା କହିଥିଲେ ଲିଆ ଖାଇବୁ ଶୁଖବୁ ମୁଇଁ ନେଇ ଶୁଖବାର ଯେ ହେଟା ବାବାଙ୍କୁ ପଚର ପୁତ୍ର ବାବା କେ ଟିକେ ତପସ୍ୟା କରି ନେଇ ଦିଅ କାଇଁ ବାଲ୍ଟିନ ଦେ ଲେଖା ଖାଇଲି ଆଜୁ ନେଇ ଶୁଖଲି ଏହେ ବାଲ୍ଟିନ ଲିଆ ଖାଇଲି ନେଇ ଶୁଖଲି କେନ୍ତା ମାଜିନୁ ମାରଖ ପୁରା ଡାଇରେକ୍ଟ ଶୁଖି ଯିବ ବୋ ବାବା ତମେ ହେନ୍ତା କଥା କେନ୍ତା କରି କହୁଛ ଇତାକୁ ଝାଡୁଥି ମାର ଖାଇଲେ ପୁରା ଶୁଖି ଯାଏ ହଁ ତ ୟୁ ଆର ରାଇଟ ବାବା ଦୀର୍ଘ 1000 ବର୍ଷ ହେଲା ନ ମୋର କଥା ମିଛ ନେ ହବାର ଆଜି କେନ୍ତା ହବା ଯଦି ନେ ଶୁଖବ ନିଜର ବେକେ ପଥର ଟେ କରି କୁଙ୍କେ ଡେକି ଦେବ Yeah.